ପ୍ଲସ୍ ଥ୍ରୀ ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଜିଇ ଟୁ ୟୁନିଟ୍ ଟୁ ରହିଛି ବ୍ରିଟିଶ ଶାସନର ଦୃଢ଼ୀକରଣ ଏବଂ ଭାରତୀୟଙ୍କ ମନୋଭାବ ଲଙ୍କ୍ୱଶ୍ଚନ୍ ସାନ୍ତାଳ ବିଦ୍ରୋହର କାରଣଗୁଡ଼ିକ କ'ଣ ଥିଲା ବର୍ଣ୍ଣନା କର ଉତ୍ତର ଆଦିବାସୀମାନେ ହେଲେ ପ୍ରକୃତି କୋଳରେ ରହୁଥିବା ସରଳ ଓ ନିରୀହ ମନୁଷ୍ୟ ସେମାନେ ନିଜ ନିଜ ଜୀବନରେ ବ୍ୟସ୍ତ ସେମାନଙ୍କ ସାମାଜିକ ଅର୍ଥନୈତିକ ଓ ସାଂସ୍କୃତିକ ଜୀବନ ପରିଧି ମଧ୍ୟରେ ଅନଧିକାର ପ୍ରବେଶ କରିଥିଲେ ইংৰেজ কৰ্মচাৰী তথা জমিদাৰ চাহুকাৰ প্ৰভৃতি ক্ষমতী বৰ্গৰ লোক মানে যে মন স্বাধীনতা বিপৰ্যস্ত কৰিব আদিবাসী মানুহ অৰ্থনৈতিক শোষণস ধৰ্মান্তৰীকৰণ কৰাৰ লাগিলে যাফল আদিবাসী মানৰ অসন্তোষৰ মুখ্য কাৰণ শন্দোলন আদিবাসী জনজাতি আন্দোলন গুড়িকাল କୁଲ ନାମରେ ପରିଚିତ ସିପାହୀ ବିଦ୍ରୋହ ପୂର୍ବରୁ ଜମିଦାର ଏବଂ ଇଂରେଜ କର୍ମଚାରୀମାନଙ୍କ ବିରୁଦ୍ଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଅଠରଶହ ପଞ୍ଚାବନ ମସିହାରେ ସାନ୍ତାଳମାନେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏକ ଭୟାନକ ବିଦ୍ରୋହ ଆରମ୍ଭ କରିଥିଲେ ସାନ୍ତାଳ ଆନ୍ଦୋଳନ ପାଇଁ କେତେକ କାରଣ ଦାୟୀ ପ୍ରଥମ ରହିଛି ଅର୍ଥନୈତିକ କାରଣ ଇଂରେଜମାନେ ଭାରତକୁ ବ୍ୟବସାୟ ବାଣିଜ୍ୟ ପାଇଁ ଆସିଥିଲେ ତେଣୁ ସେମାନେ ସାମ୍ରାଜ୍ୟ ବିସ୍ତାର କରିବା ସହ ଭାରତୀୟମାନଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ କେବଳ ରାଜା ବା ସାଧାରଣ ସାଧାରଣ ନାଗରିକ ନୁହେଁ ବସ୍ତୁତଃ କୃଷକ ଓ ଆଦିବାସୀମାନଙ୍କୁ ମଧ୍ୟ ସେମାନେ ଅର୍ଥନୈତିକ ଶୋଷଣ କରିଚାଲିଲେ ଇଂରେଜ ସରକାର ସାନ୍ତାଳମାନଙ୍କ ଉପରେ ଅତ୍ୟଧିକ କରଭାର ବୃଦ୍ଧି ନିରୀହ ସାନ୍ତାଳମାନଙ୍କୁ ଅତିଷ୍ଠ କରି ପକାଇଥିଲା କମ୍ପାନୀ କର୍ମଚାରୀ ଜମିଦାର ମାନେ ଅନ୍ୟାୟ ଉପରେ କର ଆଦାୟ କରୁଥିଲେ সেমান উৎপাদনগুক কম মূল্যে বিক্রি করা যা বিক্রি হাউলা ফলে কষ্ট করে উৎপাদন করে দ্রব্য সে সঠিক মূল্য পান এবং যা মিলু লা জমিদার মানে সুধ ও ঋণ পরিশোধনার নেয দ্বিতীয়ত জমিদার ও সাউকার মানুষ সেণ আনি চাষ করুলে চালশ পচাশ প্রত ଜମିଦାର ସାହୁକାରମାନେ ସେମାନଙ୍କଠାରୁ ଆଦାୟ କରୁଥିଲେ ଜମିଦାର ମାନେ ସାନ୍ତାଳମାନଙ୍କର ସରଳତା ଓ ଅଜ୍ଞତାର ସୁଯୋଗ ନେଇ ସେମାନଙ୍କୁ ଶୋଷଣ କରୁଥିଲେ ଅତି କଷ୍ଟରେ ସେମାନେ ଜଙ୍ଗଲ ସଫା କରି ଜମି ପ୍ରସ୍ତୁତ କରୁଥିଲେ କିନ୍ତୁ ଋଣ କିନ୍ତୁ ଋଣ ପରିଶୋଧନାରେ ଜମିଦାର ମାନେ ସେହି ଜମି ନେଇଯାଉଥିଲେ ତତ୍ସହିତ ଋଣ ପରିଶୋଧ କରିନପାରିଲେ ସେମାନେ ପିଢ଼ି ପରେ ପିଢ଼ି ଜମିଦାର ମାନଙ୍କ ଘରେ ଶ୍ରମିକ ଭାବରେ ଗତି ଘଟୁଥିଲେ କାରଣ ଇଂରେଜମାନଙ୍କର ନ୍ୟାୟ ବ୍ୟବସ୍ଥା ଥିଲା ଜଟିଳ ଏବଂ ସେମାନେ ଜମିଦାରମାନଙ୍କ ସପକ୍ଷରେ ଥିଲେ ବାସ୍ତବ ଭାବରେ କହିବାକୁ ଗଲେ ସାନ୍ତାଳମାନେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଅତ୍ୟାଚାରିତ ଓ ନିର୍ଯାତିତ ହେଉଥିଲେ ତାପରେ ହେଉଛି ପ୍ରଶାସନୀୟ କାରଣ ସାନ୍ତାଳମାନଙ୍କ ବିଦ୍ରୋହ ନିମନ୍ତେ ଇଂରେଜମାନଙ୍କର ପ୍ରଶାସନିକ ନୀତି ଅନେକ ପରିମାଣରେ ଦାୟୀ ଥିଲା ବ୍ରିଟିଶମାନଙ୍କର ପ୍ରଶାସନିକ ନୀତି ଥିଲା ଖୁବ୍ ଜଟିଳ ଯାହା ସାଧାରଣ ସରଳ ସରଳ ଆଦିବାସୀମାନେ ବୁଝିପାରୁନଥିଲେ ଦ୍ୱିତୀୟତଃ ସେମାନେ ଅଜ୍ଞ ଥିଲେ ଯାହାର ସୁଯୋଗ ନେଇ ଜମିଦାରମାନେ ସେମାନଙ୍କୁ ଶୋଷଣ କରୁଥିଲେ ଇଂରେଜ ସରକାର ସାନ୍ତାଳ ଅଞ୍ଚଳ ସାନ୍ତାଳ ଅଞ୍ଚଳ ଦେଇ ରେଳ ରାସ୍ତା ନିର୍ମାଣ କଲେ ଏହା ସାନ୍ତାଳମାନଙ୍କର ଜୀବିକା ନିର୍ବାହ ଶୈଳୀର ବା ଜୀବନଧାରା ପ୍ରଣାଳୀରେ ବାଧା ସୃଷ୍ଟି କରିଥିଲା ଏହା ଦ୍ୱାରା ବଣ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଥିଲା ଏହା ବ୍ୟତୀତ ସାନ୍ତାଳମାନେ ନିଜ ଅଞ୍ଚଳର ମାଲିକ ଥିଲେ ମାତ୍ର ଇଂରେଜମାନେ କରା ଆଦାୟ ପାଇଁ ଜମିଦାରମାନଙ୍କୁ ନିଯୁକ୍ତି କରିଥିଲେ ଏବଂ ଜମିଦାର ମାନେ କରା ଆଦାୟ ବାହାନାରେ ସେମାନଙ୍କୁ ଶୋଷଣ କରୁଥିଲେ ଯେଉଁ ଜମିଦାରମାନଙ୍କୁ ସାନ୍ତାଳମାନେ ଦୀକୁ ବୋଲି ଅଭିହିତ କରୁଥିଲେ ଦୀକୁ ବାହାର ଲୋକ ସେମାନେ ସରଳ ଥିଲେ ତେଣୁ ଦୀକୁମାନଙ୍କର ପ୍ରବେଶ ହେବା ଦ୍ୱାରା ସେମାନେ ଅସନ୍ତୁଷ୍ଟ ହେଲେ ପୋଲିସର ଅତ୍ୟାଚାର ଓ ଜୁଲମ ସହ ସେମାନଙ୍କର ଆଭ୍ୟନ୍ତରୀଣ ଜୀବନରେ ହସ୍ତକ୍ଷେପ ସାନ୍ତାଳମାନେ ଥିଲେ ପ୍ରକୃତିର ମଣିଷ ସେମାନେ ପ୍ରକୃତି କୂଳରେ ବଢ଼ିଥିଲେ ଜଙ୍ଗଲ ସେମାନଙ୍କର ମାଆ ଥିଲା ଜଙ୍ଗଲ ଓ ପ୍ରକୃତିକୁ ଭଲ ପାଉଥିବା ସାନ୍ତାଳମାନେ ନିଜର ଜୀବନ ଜୀବିକା ଓ ସଂସ୍କୃତିକୁ ନେଇ ଖୁସିରେ ଥିଲେ ସେମାନେ ତାଙ୍କର ଜୀବନ ଭିତରେ ଅନ୍ୟମାନଙ୍କର ପ୍ରବେଶକୁ ପସନ୍ଦ କରନ୍ତି ନାହିଁ କିନ୍ତୁ ଜମିଦାର ଇଂରେଜ କର୍ମଚାରୀମାନେ ସେମାନଙ୍କ ଜୀବନକୁ ସେମାନଙ୍କ ଜୀବନକୁ ପଶି ପଶି ଆସିବା ସହ ସେମାନଙ୍କ ଚଳଣି ରୀ ରୀତି ନୀତି ଆଦିରେ ହସ୍ତକ୍ଷେପ କଲେ ବିଶେଷତଃ ନାରୀମାନଙ୍କର ଅବସ୍ଥା ଖରାପ ହୋଇଗଲା ସେମାନେ ଜମିଦାର ଏବଂ ଇଂରେଜ କର୍ମଚାରୀମାନଙ୍କର ଅଭଦର ବ୍ୟବହାର ଏବଂ କୁଦୃଷ୍ଟିର ଶିକାର ହେଲେ ସାନ୍ତାଳ ରମଣୀମାନେ ଋଣ ପରିଶୋଧ ନାମରେ ଜମିଦାର ମାନଙ୍କ ଘରେ କାମ କରିବା ବେଳେ ସେମାନଙ୍କର କୁନଜର ଏବଂ ସେମାନଙ୍କ ସମ୍ମାନହାନି ହେଲା ସାନ୍ତାଳ ଆଦିବାସୀମାନେ ନିଜ ଆତ୍ମର ଆତ୍ମସନ୍ମାନ ପାଇଁ ବହୁତ ସଜାଗ ଏଥିରେ ଟିକେ ଆଞ୍ଚ ଆସିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି ସାନ୍ତାଳମାନଙ୍କ ଠାରୁ ବଳପୂର୍ବକ କରାଦାୟ ହେବା ସହ ସେମାନଙ୍କ ଠାରୁ ବଳପୂର୍ବକ ଉତ୍ପାତ ଦ୍ରବ୍ୟ ଗୁଡ଼ିକୁ ଛଡ଼ାଇ ନିଆଯାଉଥିଲା ସେମାନଙ୍କୁ ଧମକ ଦେଇ ବିଭିନ୍ନ ବନ୍ୟଜାତ ଦ୍ରବ୍ୟ ଯଥା ମହୁ ଝୁଣା ଆଦି ଲାଭ ଲାଭ ଆଦି ଛଡ଼ାଇ ନେଉଥିଲେ ଏବଂ ବିନା ଅପରାଧରେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା ଯାହାକି ପ୍ରତ୍ୟକ୍ଷ ଭାବରେ ସାନ୍ତାଳ ବିଦ୍ରୋହର କାରଣ ଥିଲା ନୀଳ ଚାଷ ପାଇଁ ବାଧ୍ୟ କରିବା ଶ୍ୱେତାଙ୍ଗ ବା ଇଂରେଜମାନେ ସାନ୍ତାଳମାନଙ୍କୁ ନୀଳ ଚାଷ ପାଇଁ ବାଧ୍ୟ କରୁଥିଲେ ନୀଳ ଏକ ଲାଭକାରୀ ଫସଲ ମାତ୍ର ତାହା ଫାଇଦା ଇଂରେଜମାନଙ୍କୁ ହେଉଥିଲା ସେମାନେ ନୀଳ ଚାଷ ଭାରତରେ କରି ଇଂଲଣ୍ଡରେ ଅନ୍ୟ ୟୁରୋପୀୟ ଦେଶମାନଙ୍କୁ ବିକ୍ରି କରୁଥିଲେ এদ্বারা ইংরেজ মানে লাভবান হেউলে তেমন সে নীলচাষ্য করুলে মাত্র সাঁত মানে ভাবুলে নীল চাষ করা দ্বারা জমি উর্তা কমিযুব এবং সে চাষ করুবা মকা গহম বাজার আদি ফসল সঠিক ভাবে চাষ হয়ে পীচাষ দ্বারা সে ক্ষতি সুলে নীলচাষ ফলে অন্য শস্য সে চাষ করে ଖାଦ୍ୟଶସ୍ୟ ସେମାନଙ୍କର ଜୀବନର ଜୀବନ ଧାରଣର ମୁଖ୍ୟ ଉତ୍ସ ଥିଲା ଯଦି ସାନ୍ତାଳମାନେ ନୀଳ ଚାଷ ପାଇଁ ଜମି ଦେଉନଥିଲେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା ଏହିପରି ଅନେକ କାରଣ ଅଠରଶହ ପଞ୍ଚାବନର ସାନ୍ତାଳ ବିଦ୍ରୋହ ପାଇଁ ପଥ ପରିଷ୍କାର କରିଥିଲା ପ୍ରଥମରୁ ଏହା ଇଂରେଜ ବିରୋଧୀ ନଥିଲା କିନ୍ତୁ ପରବର୍ତ୍ତୀ କାଳରେ ଏହା ଇଂରେଜ ବିରୋଧୀ ହେଲା ଏହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଂରେଜମାନଙ୍କୁ ଭାରତରୁ ବାହାର କରିବେ ଏକ ପ୍ରାଚୀନ ବିଶ୍ୱାସ ଥିଲା ବାହାର ଲୋକମାନଙ୍କୁ ବିଶ୍ୱାସ ବିଶ୍ୱାସ କର ନାହିଁ ଏହି କଥା ସାନ୍ତାଳମାନଙ୍କ ମନରେ ପ୍ରବେଶ କଲା ବିଦେଶୀମାନଙ୍କ ପ୍ରତି ଘୃଣା ଓ ପ୍ରତିଶୋଧରେ ସେମାନଙ୍କର ମନ ଉତ୍ତେଜିତ ହୋଇଥିଲା ଏବଂ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ